ପିଠା ଖାଇବାକୁ ବହୁତ ମନ ହଉଛି ରେ। ପିଠା ଖାଇବୁ ତ? ହଉ, ହେଲେ କି ପିଠା ଖାଇବୁ? ଚକୁଳି ପିଠା ଖାଇବି। ଚକୁଳି ପିଠା ଶୁଣି ମୋ ପାଟିରୁ ବି ଲାଳ ଗଳିଲାଣି। ହେଲେ ଘରେ ଯେ ଚିନି ନାହିଁ, ଚାଉଳ ଅଛି ଚିନି ନାହିଁ, ଆଉ ଯୋଉ ରୋଷେଇ କରିବି ଜାଳ ନାହିଁ। ଜାଳ ତ ମୁଁ ଯାଇକି ଜଙ୍ଗଲରୁ ଜାଳ ଆଣିଦେବି। ଆଉ ଯୋଉ ଚିନି କଥା କହୁଛୁ, ଏଠି ଆମ ଗୋଟେ ଯୋଉ ଦୋକାନ ଅଛି ଚା ଦୋକାନ, ତାକୁ ଯାଇକି ଅଳ୍ପ ଚିନି ମାଗିଲେ ସେ ଦବନି? ସେ ଦବ ବା, ତା ପାଖରୁ ଆଣିକି ନେଇ ଆସିବୁ। ଆଉ ହଉ, ଦେଖିକି ଯିବୁ ତୁ ଜଙ୍ଗଲକୁ, କେତେ ଜୀବଜନ୍ତୁ ଅଛି। ଜାଳ ଆଣିବା ପାଇଁ ଯିବୁ ଯେ ଦେଖିକି ଇଆଡ଼େ ସିଆଡ଼େ ଚାହିଁକି ଟିକେ ଭଲ କି ଯିବୁ, ଆଉ ଜଲ୍ଦି ନେଇକି ଆସିବୁ। ମୁଁ ତତେ ଘରେ ଅନେଇକି ବସିଥିବି, ଜଲ୍ଦି ନେଇକି ଆସିବୁ। ହଉ ନାନୀ, ତୁ ଜଲ୍ଦି ଯା, ମୁଁ ବି ଜଲ୍ଦି ଜଲ୍ଦି ଯାଉଛି। ହଁ, ହେଇ ବା ଜାଳ, ଜାଳ ପାଇଗଲି, ଆଉ ଟେନସନ ନାହିଁ, ଏବେ ରୋଷେଇ ହବ ଘରେ। ହେଲେ ପଛରୁ କଣ ଗୋଟେ ଆବାଜ ଆସୁଛି। ଇରେ ବାବାରେ, ଏ ବାଘ କୋଉଠୁ ଆଇଲା? ଏ ନା, ହବନି, ମତେ ପଳେଇବାକୁ ପଡିବ ରେ ବାବା। ହେ ଭଗବାନ, ମତେ ରକ୍ଷା କର, ଆଜି ଇଏ ମତେ ମାରିଦବ ବୋଧେ, ଆଉ ଘରକୁ ଯାଇପାରିବିନି।